ଆଶାଙ୍କ କବ୍ଜାରେ ପୁରା କଟକ କଲବଲ ହେଲେଣି ସହରବାସୀ। ମଶା ଦାଉରୁ ରକ୍ଷା ପାଇଁ ତ୍ରାହି ତ୍ରାହି ଡାକୁଛନ୍ତି ସିଲଭର ସିଟିବାସୀ, ଯାହାକୁ ନେଇ ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି କଟକ ମହାନଗର ନିଗମର 26 ନମ୍ବର ୱାର୍ଡର ବିଜେପି କର୍ପୋରେଟର ଗଗନ ଓଝା। ସିଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ମଶାରୀ ଟାଙ୍ଗି ହାତରେ ମଶାବତୀ ଧରି କର୍ପୋରେଟରଙ୍କ ସମେତ ସହଯୋଗୀମାନେ କଲେ ଅଭିନବ ପ୍ରତିବାଦ। ମଶା ଦାଉରୁ ସହରବାସୀଙ୍କୁ କେବେ ମିଳିବ ରକ୍ଷା, ସେ ନେଇ ସିଏମ୍ସି କର୍ତ୍ତୃପକ୍ଷଙ୍କୁ ପ୍ରଶ୍ନ କରିଛନ୍ତି। କଟକ ମହାନଗର ନିଗମ କାଉନସିଲ ଗଠନ ହେବା ଆରମ୍ଭରୁ ସହରକୁ ମଶାମୁକ୍ତ କରାଯିବ ବୋଲି ନବନିର୍ବାଚିତ ମେୟର ସୁବାନ୍ତ ସିଂ ପ୍ରତିଶ୍ରୁତି ଦେଇଥିଲେ, ହେଲେ ତାହା କାହିଁକି ଏପର୍ଯ୍ୟନ୍ତ ସଫଳ ହେଲା ନାହିଁ ବୋଲି କର୍ପୋରେଟର ପ୍ରଶ୍ନ କରିଛନ୍ତି। ସେପଟେ ବିଗତ 7-8 ଦିନ ଧରି ସଠିକ୍ ଭାବେ ମଶା ତେଲ ପଡ଼ୁନଥିବା ବେଳେ ମଶା ଧୂଆଁ ଛଡ଼ାଯାଉନାହିଁ ବୋଲି ନିଜେ ସିଏମ୍ସି କମିଶନର କହିଛନ୍ତି। ଆମେ ସୂଚାଇ ଦେଉଛୁ କଟକ ମହାନଗର ନିଗମ କର୍ତ୍ତୃପକ୍ଷ ଏବଂ ମେୟରକୁ, ଯଦି ଏ ବିଷୟରେ ଉଚିତ ପଦକ୍ଷେପ ଗ୍ରହଣ ନ କରିବେ ତେବେ ଆଗକୁ ଏ ଆନ୍ଦୋଳନ ଉଚିତ ମାତ୍ରାରେ ତାଙ୍କୁ ଜବାବ ଦେବ ଏବଂ ଆଜି ଆମେ କଟକ ମହାନଗର ନିଗମରେ ବାହାରେ ବସିଛୁ, ଆଗକୁ ଧସେଇ ପଶିବୁ ଏବଂ ତାର ପାଇଁ ଦାୟ ଟୋଟାଲି ଦାୟୀ ହେବେ ସୁବାସ ଭାଇ। ସୋ ମେସିନ୍ସର ବି ଟିକେ ଗ୍ୟାପ୍ ରହୁଥିଲା, ୱି ଶୁଡ୍ ହାଭ୍ ସଫିସିଏଣ୍ଟ ମେସିନ୍ସ ଫର୍ ସ୍ପ୍ରେ, ମାନେ ଯେଉଁ ଫଗିଂ କରେ, ଅଦରୱାଇଜ ଯେଉଁ ଆମେ ପକାନ୍ତି ତେଲ, ସବୁ ପାଇଁ ଆମକୁ ସବୁ ଆଭେଲେବିଲିଟି ଦରକାର ଥିଲା। ସୋ ନାଓ ୱି ହାଭ୍ ପ୍ରୋକ୍ୟୁର୍ଡ ଅଲ୍ ଅଫ୍ ଦେମ୍। ଆମେ ଲାଷ୍ଟ 1 weekର ଗ୍ୟାପ୍ ଥିଲା, ଇମିଡ଼ିଏଟଲି ଆମେ ଏକ ଏଡିସନାଲ ମେସିନ୍ସକୁ ବି ଲଗାଇବୁ ଆଣ୍ଡ ଏଡିସନାଲ ମସ୍କିଟୋ ଅଏଲ୍ ଆଣ୍ଡ ଅଲ୍ ଦୋଜ୍ ଥିଙ୍ଗସ୍ ମ୍ୟାନ୍ ପାୱାରକୁ ୟୁଜ୍ କରି ଆମେ କରିବୁ, ଦେର୍ ୱିଲ୍ ବି ଇମ୍ପ୍ରୁଭମେଣ୍ଟ। ସେପଟେ ଆସନ୍ତୁ ଟିକେ ବାସ୍ତବ ସ୍ଥିତି ଉପରେ ନଜର ପକାଇବା। ଏ ହେଉଛନ୍ତି କଟକ ମହାନଗର ନିଗମର ୱାର୍ଡ ନମ୍ବର 7ର ସେଲ୍ଟର ଛକ ବାସିନ୍ଦା ପିଙ୍କି ସାହୁ। ମଶାଙ୍କ ପ୍ରାଦୁର୍ଭାବ ଯୋଗୁଁ ଗତ 20 ଦିନ ତଳେ ସେ ଡେଙ୍ଗୁରେ ଆକ୍ରାନ୍ତ ହୋଇଥିଲେ। ତେବେ ସହରରେ ମଶାଙ୍କ ପ୍ରାଦୁର୍ଭାବ ବଢ଼ିବାର ମୁଖ୍ୟ କାରଣଗୁଡ଼ିକ ହେଲା, ସଠିକ୍ ଭାବେ ନାଳରେ ସାପ୍ତାହିକ ଏମ୍ଏଲ୍ ଅଏଲ୍ ପଡ଼ୁନି, ସଠିକ୍ ଭାବେ ନାଳ ସଫା କରାଯାଉନାହିଁ, ସମୁଦାୟ 69 ୱାର୍ଡରେ ମଶା ନିପାତ ପାଇଁ କୌଣସି ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରାଯାଉନାହିଁ। ମଶା ଧୂଆଁ ଛାଡ଼ିବା ବର୍ତ୍ତମାନ 7 ସପନ, ଯାହାଫଳରେ ଦିନ କିମ୍ବା ରାତିରେ ମଶାଙ୍କ ଆତଙ୍କରେ କେହି ବର୍ତ୍ତି ପାରୁନାହାନ୍ତି ବୋଲି ସହରବାସୀ ଅଭିଯୋଗ କରିଛନ୍ତି। ଯୁଆଡ଼େ ଦେଖ ଖାଲି ମଶା, ସିଏମ୍ସିକୁ ଆମେ ଅନୁରୋଧ କରୁଛୁ ମଶା ତେଲ ପକାନ୍ତୁ ଆଉ ଠିକ୍ ଭାବେ ଡ୍ରେନ୍ର ମରାମତି କରନ୍ତୁ, ଯାହା ଆବଶ୍ୟକ ଦରକାର ସେ ନିଅନ୍ତୁ। ଧୂଆଁ ଗାଡ଼ି ଆମେ ଏଠି, ମୁଁ ତ ମାନେ 3-4 ମାସ ହେଲା ଧୂଆଁ ଗାଡ଼ି କ'ଣ ଜାଣିନୁ ଆମେ, ଟୋଟାଲି ନାହିଁ ନା, ଆସୁଛନ୍ତି ଡ୍ରେନ୍ ସଫା କରୁଛନ୍ତି ନା ତେଲ ପକାଉଛନ୍ତି, କିଛି ନାହିଁ। ସିଏମ୍ସି ତାର ସିଏ ତାର ଚୁପଚାପ ଶୋଇପଡ଼ିଛି, ଖାଲି କାଗଜପତ୍ରରେ ବୋଧେ ସେମାନେ କହୁଛନ୍ତି ଆମେ ମଶା ତେଲ ପକାଉଛୁ, ଏଟା ପକାଉଛୁ, ସେଟା ପକାଉଛୁ, ବାସ୍ତବିକ କିଛି ବି ନାହିଁ। ଦୀର୍ଘ 3-4 ବର୍ଷ ହେଲା ମୁଁ ଆଉ ଦେଖୁନି ଯେ ମଶା ଗାଡ଼ି ବୁଲିବାର, ଆଉ ମଶା ତେଲ ତ ଆଉ ନାଳ ବି ଭଲ ଭାବରେ ସଫା ହେଉନି, ତେଣୁ ମଶାମାନଙ୍କର ସଂଖ୍ୟା ବଢ଼ିଯାଇଛି ଏବଂ ଏ ଅଞ୍ଚଳରେ ମଶାମାନଙ୍କର ପ୍ରାଦୁର୍ଭାବ ଯୋଗୁଁ ବହୁତ ଲୋକ ଡେଙ୍ଗୁରେ ଆକ୍ରାନ୍ତ ହୋଇଛନ୍ତି ଏବଂ ସେମାନଙ୍କର ଅବସ୍ଥା ମଧ୍ୟ ଶୋଚନୀୟ ହୋଇଛି ଏବଂ ସେମାନେ ରିକଭରି ମଧ୍ୟ କରିଛନ୍ତି, କିନ୍ତୁ ବହୁତ ଭୟ ରହୁଛି। କଟକ ସହରରୁ କେବେ ହେବ ମଶାଙ୍କ ଦମନ, ତାହା ଦେଖିବାକୁ ବାକି ରହିଲା। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।